ରୋଗରେ ଛଟପଟ ଭେଣ୍ଟିଆ ପୁଅ, ରୋଜଗାର କରିବା ବୟସରେ ଯନ୍ତ୍ରଣାରେ କଟୁଛି ଦିନ। ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ନାରୀଚଙ୍କର ଜପହରି ରାଉତ। ବୟସ ମାତ୍ର 28 ବର୍ଷ। ଏହି ବୟସରେ ତାଙ୍କର ଦୁଇଟି ଯାକ କିଡନୀ ଖରାପ। କଟକ ଏସ୍ସିବି ମେଡିକାଲରେ ଚିକିତ୍ସା କରାଇଛନ୍ତି। ପାଖାପାଖି 3 ଲକ୍ଷ ଟଙ୍କା ସାରିଲେଣି। ଏବେ ଆଉ ପାଖରେ ସମ୍ବଳ ନାହିଁ କି ଚିକିତ୍ସା ଖର୍ଚ୍ଚ ଉଠାଇବେ। ବାପା ଜଣେ ଦିବ୍ୟାଙ୍ଗ, କାନରେ ଶୁଣିପାରୁନଥିବା ବେଳେ କଥା କହିପାରୁନାହାନ୍ତି। ଏମିତିରେ ଚାଷ କରି ଯାହା ରୋଜଗାର କରନ୍ତି ସେତିକିରେ ଘର ଚଳିବା ସହ ପୁଅର ଔଷଧ ଖର୍ଚ୍ଚ ଉଠେ। ଏ ପରିସ୍ଥିତିରେ ସରକାରୀ ସହାୟତା ଲାଗି ଆକୁଳ ନିବେଦନ କରିଛନ୍ତି ଜପହରି। ମୋର କିଡ଼ନୀରେ 2-3 ବର୍ଷ ହେଲାଣି ଖରାପ ହୋଇଗଲାଣି। 2ଟା କିଡ଼ନୀ ଫେଲିଅର ହୋଇଗଲାଣି। ପାଖାପାଖି 2-3 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି, କିନ୍ତୁ ଭଲ ହେଉନି। ଆର୍ଥିକ ପରିସ୍ଥିତି ମୋର ବହୁତ ଖରାପ। ମୋ ବାପା ଜଣେ ମୁକବଧିର ଆଉ ଚାଷ କରନ୍ତି, ମୁଁ ବି ବିଲରେ ମୂଲ ଲାଗେ, ଆଉ ସରକାର ସାହାଯ୍ୟ ଟିକେ ଚାହୁଁଛି। ଗରିବ ଓ ଅସହାୟଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ 2018 ଅଗଷ୍ଟ 15 ରାଜ୍ୟ ସରକାର ଆରମ୍ଭ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଯୋଜନାରେ ରାଜ୍ୟରେ 70 ଲକ୍ଷ ପରିବାର ଉପକୃତ ହେବେ ବୋଲି ବଡ଼ ବଡ଼ କଥା କହିଥିଲେ। ହେଲେ ଜପହରିଙ୍କ ଭଳି ଅନେକ ଲୋକଙ୍କ ପାଇଁ ଏସବୁ ସୁବିଧା ଅପହଞ୍ଚ। ତେବେ ପ୍ରଶାସନ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ କିଛି ଆର୍ଥିକ ସହାୟତା ଯୋଗାଇ ଦେଲେ ଜପହରି ସୁସ୍ଥ ହେବା ସହ ପରିବାର ଚଳାଇବାରେ ସକ୍ଷମ ହୋଇପାରନ୍ତେ। ହଁ, ଧାର ଉଦ୍ଧାର କରିକି 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। ପଇସା ପତ୍ର ଦେଇପାରୁନି, ଏଇ କଟକ ଯାଉଛି ଆଉ ଆଉ କେତେ ଜାଗାରେ ଦେଖେଇଲାଣି, ଯେଉଁଠି ଯିଏ ଯାହା କହୁଛି ସେଠିକି ଯାଉଛି, କ'ଣ କିଛି ନାହିଁ, ଭଲ ହେବାର କିଛି ନାହିଁ। ଏମିତି ହଇରାଣ ହୋଇକି ଆଉ କ'ଣ ଚଳିବି, ଏତେ ତ ସେ ତ ଔଷଧ ପତ୍ର ଖାଇବା ପଇସା ନାହିଁ, ଆଉ ଚଳିବି କ'ଣ। ଯଦି କେହି ସହୃଦୟ ବ୍ୟକ୍ତି ଜପହରିଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଥିବେ ତେବେ ଦିଆଯାଇଥିବା ଏହି ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଟଙ୍କା ସାହାଯ୍ୟ କରିପାରିବେ। ପାଲା ସୁଧା ବ୍ରାଞ୍ଚ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଲଙ୍କାପଡ଼ା। ଆକାଉଣ୍ଟ ନମ୍ବର 3267840573 7। IFSC SBI NN008096। ଆକାଉଣ୍ଟଧାରୀ ଜପହରି ରାଉତ। ଜଗତସିଂହପୁର ଜିଲ୍ଲା ତିର୍ତୋଲରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।